ରସାନ୍ଦର ପଡ଼ିଆରେ ଏଇ ନଈକର ଏଇ 9ଟା 9:30 ଭିତରେ ବର୍ଷା ହେଲାକୁ ପାଣି ଦେଖିଲାକୁ ପାଇଲେ ଘର ଜିନିଷ ଯାହା ଖୋଲିଛି ତାପରେ ରାସ୍ତାରେ ପଡ଼ିଛି ଆମେ ଖିଆ ଦିଆ କରି ହିନସ୍ତା ହେଇକି ଆମେ ରହିଛୁ। କେତେ ଭଲ ହେଲାଣି ଏଇ 9ଟା କତରୁ ପାଣିଟା ବେଶୀ ବଢ଼ି ଚାଲିଛି ତାପରେ ଘର ଦ୍ୱାରା ବୁଡ଼ିଗଲାଣି ପାଣି ପୁରା ବହୁତ ହେଇଯାଇଛି ଜଙ୍ଗେ ଅଣ୍ଟେ ଘର ଭିତରୁ ପାଣି ବହୁତ ହେଇଯାଇଛି। କେଉଁ ଗାଁଟା ଏଇଟା ହେଉଛି ଆମ ମଦନାପାଳ।